5 ଦିନ କହିଲେ ଉପାସ ରହିଛୁ, ଖାଇବାକୁ ବି ଠିକରେ ସବୁ ନେଇଗଲେ, ଘରେ ଖାଇବା ପାଇଁ ବି କିଛି ନଥାଏ। କେମିତି ସବୁ ନିର୍ଯାତନା ଆପଣ ଭୋଗିଛନ୍ତି ଟିକେ ଦର୍ଶକ ଜାଣନ୍ତୁ ଯେ ଏ ମାନସ ଦାସଙ୍କ କଳା କାରନାମା କ'ଣ ଏବଂ ସେ ଗିରଫ ହେବା ଦରକାର। ଆପଣମାନେ କ'ଣ ନିର୍ଯାତନା ଭୋଗିଛନ୍ତି ଟିକେ କୁହନ୍ତୁ ରସନା। ଆଜ୍ଞା, ବହୁତ କିଛି ଏମିତିକି ଗାଁ ଛାଡ଼ିବାଠୁ ଧରିକି ବହୁତ କିଛି ଏତେ ପରିସ୍ଥିତି ସାମ୍ନା କରିଛୁ ଯେ କହିଲେ ବି ନ ଚଳେ। ଏମିତି ପରିସ୍ଥିତି କ'ଣ କହିବି, ପାଠ ପଢ଼ାରେ ସବୁଥିରେ ହଇରାଣ ପ୍ରୋବ୍ଲେମ, ସବୁ କଥାରେ ପ୍ରୋବ୍ଲେମ। ରସନା ଟିକେ ଡିଟେଲ୍ସରେ କୁହନ୍ତୁ, ରସନା ଟିକେ ଡିଟେଲ୍ସରେ ଆପଣ କେଉଁ କ୍ଲାସ୍ରେ ପଢ଼ୁଥିଲେ, ଇଏ କେବେର ଘଟଣା ଏବଂ ସେମାନେ କ'ଣ କ'ଣ ସବୁ ନିର୍ଯାତନା ଦେଇଛନ୍ତି ଏବଂ ସେମାନେ ସବୁ କିଏ? ମୁଁ ସେତେବେଳେ ପ୍ଲସ୍ ଟୁ ପଢ଼ୁଥିଲି। ଏମିତିକି ଜାଗା ବାଡ଼ି କେସ୍ ନେଇକି ତାଙ୍କର କିଛି ମାନସ ଦାସର ଗ୍ରୁପ୍ ଦଳ ଏମିତି ଗ୍ରୁପ୍କୁ ଡାକିଲେ ଯେହେତୁ ଆମେ ସେ ଗ୍ରୁପ୍ରେ ଜଏନ୍ କଲୁନି, ଏମିତି ଅତ୍ୟାଚାର ନିର୍ଯାତନା ଦେଇଛନ୍ତି। ଆଉ କ'ଣ ସବୁ ନିର୍ଯାତନା ଦେଇଛନ୍ତି ରସନା? ଆଜ୍ଞା, ଘରୁ ବାହାର କରିବାଠୁ ଧରିକି ମାରପିଟ ତ ବହୁତ କିଛି, ଆଉ ଆପଣଙ୍କୁ ମାରପିଟ କରିକି ଏମିତି ଧକ୍କା ବେକା ମାରିକି ଘରୁ। ଆଜ୍ଞା, ଏମିତି ବି ଆପଣ କେହି ଘରେ ନଥିଲା ବେଳେ ଆସନ୍ତି, ନିର୍ଯାତନା ଦିଅନ୍ତି, ସବୁ ଫୋପାଡ଼ି ଦିଅନ୍ତି, ଏମିତି ସବୁ କରନ୍ତି? ଆଜ୍ଞା, ଆମ ଘରେ କେହି ନଥିଲା ବେଳେ ବି ଆମକୁ ଗୋଟେ ରୁମ୍ରେ ତାବଲା ବନ୍ଦ କରିକି ବହୁତ ବାଡ଼ିଆ ପିଟା, ବହୁତ ନିର୍ଯାତନା ଦେଇଛନ୍ତି। କହିଲେ ବି ଏବେ ବହୁତ ଦୁଃଖ ଲାଗୁଛି, କିଛି କହିବି ହେବନି। ରସନା, ଆପଣଙ୍କ ଆଖି ସାମ୍ନାରେ ଘର ଲୋକଙ୍କୁ ମାଡ଼ ମାରୁଥିବେ, ନିର୍ଯାତନା ଦେଉଥିବେ, ଆପଣଙ୍କ ଭାଇ ଭଉଣୀ ଅଛନ୍ତି? ଆଜ୍ଞା, ଭାଇ ଜଣେ, ମୁଁ। ଆପଣ ରିକ୍ୱେଷ୍ଟ କରୁଥିବେ ନାଇଁ ଛାଡ଼ି ଦିଅନ୍ତୁ, କିନ୍ତୁ ସେମାନେ ଶୁଣୁନଥିବେ, ଏମିତି ସବୁ ହଉଥିଲା ରସନା? ଆଜ୍ଞା, ବହୁତ ରିକ୍ୱେଷ୍ଟ କରୁଛୁ, ଗୋଡ଼ ହାତ ଧରି ବହୁତ କାକୁତି ବିନତି ହେଇଛୁ, ତଥାପି ଶୁଣିବାର ନାହିଁ। ବହୁତ ନିର୍ଯାତନା ଦେଇଛନ୍ତି, ବାଡ଼େଇଛନ୍ତି, ମାରିଛନ୍ତି, ଏମିତିକି 5 ଦିନ କହିଲେ ଉପାସ ରହିଛୁ, ଖାଇବାକୁ ବି ଠିକରେ ସବୁ ନେଇଗଲେ, ଘରେ ଖାଇବା ପାଇଁ ବି କିଛି ନଥାଏ। ମାନେ ଏଇଥିପାଇଁ ଯେ ଆପଣ ତାଙ୍କ ସଂଗଠନରେ ସାମିଲ ହେଲେନି? ଆଜ୍ଞା, ଏମିତି ସଂଗଠନରେ ସାମିଲ ହେଲୁନି, ସେଇ ରାଗ ନେଇକି ସବୁ ଏମିତି କରିଛନ୍ତି ଆଉ। ଆପଣ ଆକ୍ଚୁଆଲି ରସନା, ଆପଣ କାହିଁକି ସଂଗଠନରେ ସାମିଲ ହେଲେନି, କ'ଣ ପାଇଁ? ଯେହେତୁ ଆମେ ଗୋଟେ ହିନ୍ଦୁ ଧର୍ମର ଲୋକ, ଆମେ ସେଇ ଧର୍ମକୁ କେମିତି ଯିବୁ, ତାଙ୍କ କଥା କ'ଣ? ଆମେ ଗୋଟେ ହିନ୍ଦୁ ଧର୍ମ ପାଳନ କରିବୁ, ତାଙ୍କ ଧର୍ମରେ ସେଇ ଟିକିଲି ଲଗେଇବେନି, ଠାକୁର ପୂଜା କରିବେନି, କିଛି ଗୋଟେ ପରମ୍ପରା ପାଳନ କରିବୁନି, ସେ ଧର୍ମକୁ ଆମେ କେମିତି ମାନେଇ ନେବୁ ହିନ୍ଦୁ ଧର୍ମ ଯେହେତୁ। ରସନା, ସେ ଦୃଶ୍ୟ ଆପଣଙ୍କ ଆଖି ସାମ୍ନାକୁ ଆସିଗଲେ ଆପଣ ଭୟଭୀତ ହେଇଯାଉଥିବେ, କଷ୍ଟ ଲାଗୁଥିବ, କାରଣ ସେ ଆଖି ସାମ୍ନାକୁ ସେ ଚିତ୍ର ଆସିଯାଉଥିବ ଯେତେବେଳେ ମାନସ ଦାସଙ୍କ ନାଁ ଆସୁଥିବ। ଆଜ୍ଞା, କଷ୍ଟ ତ କହିଲେ ଏମିତି 7 ବର୍ଷ ହେଲାଣି ଗାଁ ଛାଡ଼ିକି, ବହୁତ କଷ୍ଟ, ଆଉ କଷ୍ଟ ବହୁତ ବି ଇଏ ଲାଗୁଛି। ଆପଣଙ୍କ ପାଠପଢ଼ା ବି ଅଧାରୁ ବନ୍ଦ ହେଇଗଲା? ଆଜ୍ଞା, ସବୁ ତ ଉଠେଇ ନେଇଗଲେ, ଆଉ କିଛି ବି ରହିଲାନି ଘରେ, ପାଠପଢ଼ାଠୁ ଧରିକି ସବୁ କିଛି, ସବୁ କଥାରେ ପ୍ରୋବ୍ଲେମ ହେଲା।